हाय फ्रेंड्स, नमस्कार, जय जगन्नाथ। आपण माने बहुत दिन हला कमेंट करथुले भाई लव स्टोरी वीडियो देखिबु, लव स्टोरी वीडियो आनो, लव स्टोरी टा माने किमती कोन भाउजुंको म्यारेज करल, एते कम एज रु माने कोन कोन सिचुएशन नै कि म्यारेज करल, सबु किछि हम शेयर करो, कोड देखाइ दिला कोन हिला सबु किछि। तो सेति पई आमे आज भाबिलु लव स्टोरी वीडियो आपण मानको शेयर करिवु, आउ आगु को भी आसीबो बहुत किछि भलो भलो वीडियो। चैनल को जदि देखुछन चले सब्सक्राइब निश्चित करि देबे। तो चलतु डेरी न करी आम लव स्टोरी वीडियो स्टार्ट करिबा। कह तुम फास्ट मत कौट देखी थी रिल्स देखी थी। हाँ फास्ट तो मुझे रिल्स बहुत देखी थी, मैं जो बहुत आगुरी से रिल्स करते रिल्स सब देखी थी। मुझे फॉलो देखी बट सी फॉलो बैक दे नी मोर फॉलो का। अरे नहीं सुन, मुझे तो जानी नी मैंने मुझे जान नी कौन ना जिते मुझ रिल्स देखे तो फॉलो बहुत सारा जिते आसे मुझे फॉलो भी जो करी राति है कि सका पुणी अनफॉलो कर देते तो मुझे पर जान ली मतलब कहले तो मुझे जानी ये मतलब फॉलो करते बहुत मोटू अधिक फॉलोअर थी तर 200 के थिला मोर ओनली 40 के कि 50 के थिला। हाँ फॉलो कली फॉलो तापरे हटात मु एते मु दिने माने तांका वृत्ति माने अकाउंट फिलिंग जाने बट मु मिछरे जण जणे मते पचले कि तमे कोन करछ। मु कहली मु रेस देखु छी आ गोटे पुअर फोटोटा देखु छी ना कहर। मु कहली मो फ्रेंड मु मिछरे कह देतले कि मिछरा सत्त होई छम के भाबि नथि। तो तापरे से कोन करछले मते फॉलो करछले मु देखले हटात मु कहली अंकर तो 200 के फॉलोअर अंकर एते एते लाइक जाउ छी ये कोन मते फॉलो करछंती हेल्ला मुझ फलोबैक देदेली मुझ भी डरिक से दिन एमती फलोईंग सी था मुझे था मुझे डरिकी मेसेज कैनि सी भी आड़ के डरिक मेसेज कर जो फलो चैट करते कम फलोईंग भितर मत पुणी रखी पुणी के मेसेज करूना मुझ भी के मेसेज करूनी काले मेसेज कले खराब हुए मुझे मेसेज कैन बास सी स्टोरी मोर सीन करती मुझे स्टोरी सीन कैं बास किदिन बीती गला कौन है ना जो होली पर्व आसते तो ये गोटे रिल्स बनी थे जोटा कि मतलब न पचारे कि डायरेक्ट कोलाबरेसन पठे है तो मुझे हटात देखी कोलाबरेसन मुझे आक्सेप्ट कर दिली मेसेज आसा तो सांगे आक्सेप्ट कर दिली कहार भी कोलाबरेसन आक्सेप्ट करे दिन कौन है आक्सेप्ट कर दिली तापरे से मेसेज कले थैंक यू बोली वेलकम तापरे मुझे कली ना जेहेतु मोर गोटे बालेश्वर फ्रेंड था मोर बालेश्वर जो फ्रेंड थी हापी हुई तो मुझे सहित कथी जो ये जनइले कि आम घर बालेश्वर तो मुझे आई डी सेयार कली कहली कि जाच सी कह हाँ मुझे जाणी घर बालेश्वर बहुत ही भल पा आम घर पखापाखी पिला तो एमती तो मत बहुत प्रशंसा सी कले तो मत भी कि फिल है तापर कौन है कह संध्या टाइम ठीक से टाइम हूँ चार हाँ तारीख है मार्च 12 दिन मुझे संध्या बेली कथी संध्या चार साढ़े चार बेल कथी कथी चार मैंने सांगे सांगे मेसेज आसला हाय मुझे लिखली हेलो आप कहले कि कौन कर तुम्हें कहले तुम घर कौटी मुझे बालेश्वर तो एमती किसी कथा कथा ही सर तापर दिने मुझे भाविली जेहेतु समस्त यार प्रशंसा कले कले मैंने बहुत ही भल झी और जहाँ भी बहुत सारा प्रशंसा कले तो मुझे भाविली कि ये जी मो लाइफ पार्टनर बनी जब तेल के भल न हो तो से मोर भाविली कि डर लगू था तापर भी मु नाइट्रे प्रपोज करदेली मेसेज करदेली तापरे मुझे कहली मुझे बेबस्त अच्छे बड़े कथा तो 8:30 9 बेल को सी मतलब प्रपोज करते नहीं प्रपोज न कथा पुणी कथा बार्ता होता नंबर नंबर मागि सर तापर भी नंबर मतलब देदेले कहले मेसेज करें कहली मेसेज करें कहले ना घरे मो मो व्हाट्सअप चेक करेंगे ये करेंगे मैंने मेसेज करें घर बहुत स्ट्रिक्ट तो से मत मना करते मेसेज करें तो मुझे केवल नंबर टाइम रखी थी कि मेसेज करी आंस्टारे मेसेज इनस्टारे मेसेज करे सी मतलब जो मुझे प्रपोज कली तुम कमी लगी के सक होती मुझे हटात सब मैंने सतरे मतलब कहले स्वप्न मतलब लिखुची भाविली मुझे कहली दिन थी मिछरे कहती जन को ना सी
ଜଣେ ମୋତେ ପଚାରିଥିଲେ କି କ'ଣ କରୁଛୁ, ମୁଁ ଯେତେବେଳେ ଦଳି ଝୁଲୁଥିଲି ମୋବାଇଲଟା ଦେଖୁଥିଲି, ତମ ଫଟୋ ଦେଖୁଥିଲି ବସିକି, ତମ ବ୍ଲାକ୍ ଟି ସାର୍ଟରେ ସେ ବ୍ଲାକ୍ ଜ୍ୟାକେଟ୍ ସେ ଫଟୋଟା ଦେଖୁଥିଲି ହେଲା। ଦେନ୍ ସିଏ ମୋତେ ଫୋନ୍ କଲେ, ସେ ଭାଇ ସେ ଫୋନ୍ କଲେ, କହିଲେ କି କ'ଣ କରୁଛ, କଥା ହେଉଥିଲେ। ମୁଁ କହିଲି ମୁଁ ଗୋଟେ ପୁଅକୁ ଲଭ୍ କରୁଛି, ତାର ଫଟୋ ଦେଖୁଛି ବସିକି। ସେ କହିଲେ କହୁ ପୁଅ ଫଟୋ ପଠାଇଲେ, ମୁଁ ତାକୁ ପଠାଇଦେଲି। କିନ୍ତୁ ସେଇଟା ମିଛରେ କହିଥିଲି, କିନ୍ତୁ କିଛି ଦିନ ପରେ ସେଇଟା ସତରେ ପରିଣତ ହେଇଛି ମୁଁ ଜାଣିନଥିଲି। ତମେ ଯେତେବେଳେ ପ୍ରପୋଜ୍ କଲ ମୁଁ ଟିକେ ସକ୍ ହେଇନି, ତାପରେ ମୁଁ ଭାବିନି, ତାପରେ ମୁଁ ଭାବିନି କି କହିବା ୟେସ୍ କହିବା ନ କହିବା, ୟେସ୍ କହିବା ନ କହିବା। ତାପରେ କଥା ଚାଲିଲା, ଆମର କଥା ଚାଲିଲା, ନମ୍ବର ମାଗିଥିଲା, ନମ୍ବର ବି ଦେଇଦେଇଥିଲି, ଏମିତିରେ ମୁଁ କାହାକୁ ନମ୍ବର ଦିଏ। ତାପରେ ସେ ଆକ୍ସେପ୍ଟ ବି ଆକ୍ସେପ୍ଟ ଯେତେବେଳେ କରିଗଲେ ମୁଁ ପୁରା ସକ୍ ହେଇଗଲି, ମୁଁ ଭାବିଲି ବୋଧେ ବ୍ଲକ୍ ଟକ୍ କରିବି। କେତେବେଳେ କଲି, ମୁଁ କହିଲି ଟିକେ ୱେଟ୍ କର, ବାସ୍ ଟିକେ ଟାଇମ୍କୁ ୱେଟ୍ କର, ଜାଣିପାରିବି। ସେ ପଚାରୁଥିଲେ କି ହଁ ଏ ସର୍ ନ ଏ ସର୍ ନ, ମୁଁ କହିଲି ଟିକେ ଟାଇମ୍କୁ ୱେଟ୍ କର, ଜାଣିପାରିବୁ। ତ ସିଏ ମୋତେ ବାର ତାରିଖ ମାର୍ଚ୍ଚ 12 ଦିନ ମୋତେ 10 ଟାଇମ୍ରେ 10:00 ଟାଇମ୍ରେ ପ୍ରପୋଜ୍ କରିଥିଲେ। ମୁଁ ତାକୁ ଠିକ୍ 12 ରାତି 12 ମାନେ 13 ତାରିଖ ପୁରା ଠିକ୍ 12 ବାଜିଲା ମୁଁ ତାଙ୍କୁ ପ୍ରପୋଜ୍। ମାର୍ଚ୍ଚ 13 ତ ସେ ଆସେପ୍ଟ କଲେ, ମୁଁ ପୁରା ମାନେ ସେଦିନ ଉଠାଇଲେ ମୋତେ ନିଦ ହିଁ ହେଲାନି। ମୁଁ କହିଲି ଆସେପ୍ଟ କଲେ ସତ ନା ମିଛ ନା, ପୁଣି କାଲି ସକାଳୁ କହିଥିବେ ମୁଁ ରାତିରେ ମାନେ ନିଦରେ ଚାଟ୍ କରିଦେଇଥିଲି, ତ ମୁଁ ଏମିତି ଡରି। ତାପରେ ସକାଳୁ ବି ହେଲା, ତାପରେ ଆମର ପ୍ରୋବ୍ଲେମ୍। ତାପରେ ସକାଳୁ ବି ମୋତେ ଏଇ କ୍ୱେଶ୍ଚନଟା ପଚାରିଥିଲେ କି ତମେ ନିଦରେ କିଛି ଚାଟ୍ କରିନ। ତାପରେ ପୁରା କନଫର୍ମ ହେଇଗଲି ନାଇଁ ଇଏ ସତରେ ମୋତେ। ତାପରେ ଧୀରେ ଧୀରେ ଆମର ପ୍ରୋବ୍ଲେମ୍ କ'ଣ ହୁଏ ନା, ଲଭ୍ ତ କରିନେଲୁ ହେଲେ ଅନ୍ୟ ପିଲାଙ୍କ ଭଳିଆ ବା ଅନ୍ୟ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଭଳିଆ ଆମେ କଥା ହେଇପାରୁନା, କାହିଁକିନା ଯେହେତୁ ତାଙ୍କ ଘରେ ବହୁତ ଷ୍ଟ୍ରିକ୍ଟ, ତ ରାତିରେ କେବେ କଥା ହେଇପାରୁନା, କେତେବେଳେ କେମିତି ଚାଟ୍ ସେ ଲୁଚିକି କରେ। ତ ଆଜି କଥା ହେଇଛି, ପୁଣି 5 ମିନିଟ୍ 2 ମିନିଟ୍ 3 ମିନିଟ୍ ଆଜି କଥା ହେଇଛୁ, ପୁଣି 3-4 ଦିନ ପରେ କି 6-7 ଦିନ ପରେ ତା'ର ମେସେଜ୍ ଆସିବ। ଆଉ ଏମିତି ବହୁତ କିଛି ଘଟିଲା, ତା'ପରେ କଥାବାର୍ତ୍ତା ଧୀରେ ଧୀରେ ଚାଲିଲା। ତା'ପରେ କ'ଣ ହେଲା ନା, ତା'ର ଯେଉଁ ତାଙ୍କ ଘରେ ଯେହେତୁ ସିଏ କଥା ହେଇପାରେ ନା, ତାଙ୍କ ଘରେ କଥା ହେଇପାରେ ନା, ବାହାରକୁ ଯେତେବେଳେ କଲେଜ ଯେଉଁଦିନ ଆସେ ସେଦିନ କା ଫୋନ୍ରୁ ବେଳେବେଳେ କରେ, ନହେଲେ ନିଜ ଫୋନ୍ରୁ କରେ। ଆଉ ମେସେଜ୍ ଯେହେତୁ ତା ଆଇଡ଼ି ତାଙ୍କ ଘର ଲୋକଙ୍କ ପାଖରେ ଥିଲା, ତ ସିଏ ବି ଆଉ ମେସେଜ୍ ବି କରିପାରିଲାନି ମୋତେ ଇନଷ୍ଟାରେ। ତ ଏମିତି କିଛି ଦିନ ଚାଲିଲା ପରେ, ତ ଯେହେତୁ ମୋ ସାଙ୍ଗଙ୍କର ମ୍ୟାରେଜ୍, ବାଲେଶ୍ୱରରେ ଯେଉଁ ସାଙ୍ଗ କହିଲେନି ତାଙ୍କର ମ୍ୟାରେଜ୍ ଡେଟ୍ ଫିକ୍ସ ହେଲା, ତ ମୁଁ ମ୍ୟାରେଜ୍କୁ ଗଲି। ମୁଁ ଭାବିଲି ମୁଁ ଆ ସହିତ କଥା ହେଲି କି ମୁଁ ମ୍ୟାରେଜ୍କୁ ଗଲା ପରେ ତୁମ ସହିତ ମିଟ୍ କରିପାରିବି, ତ ଇଏ ମୋତେ ପୁରାପୁରି ମନା କରିଦେଲା। କାହିଁକି ମନା କରିଥିଲ? କାହିଁକିନା ସେତେବେଳେ ଘରେ ତ ଯାଏନି ସେମିତିରେ, ତମେ କହିଲେ କି ଦେଖା କରିବ, ସେଇଟା ସମ୍ଭବ ନଥିଲା। ବିକଜ୍ ମୁଁ ସେତେବେଳେ ଥିଲି, ମୁଁ ମୋ ମାଇଙ୍କ ପାଖରେ ଥିଲି, ତ ସେଠି ମୋତେ ଦେଖା କରିବାଟା ସମ୍ଭବ ନଥିଲା। ତ ତମେ କହିଲେ କି କେଉଁ ଜାଗାକୁ ଆମେ ଯିବୁ, ସେତେବେଳେ ସନ୍ଧ୍ୟା, ସେଦିନ ଥିଲା ରଥଯାତ୍ରା, ଯେଉଁଟାକି ମାନେ ବହୁତ ବଡ଼ ପର୍ବ କୁହାଯାଏ। ଆଉ ସବୁଠୁ ନାଇଁ ନାଇଁ ଶୁଣନ୍ତୁ, ଫାର୍ଷ୍ଟ ମୁଁ ଯାଇକି ଯେତେବେଳେ ରହିଲି ବାଲେଶ୍ୱରରେ କିଛି ଦିନ ରହିଲା ପରେ ଫାଷ୍ଟ ଗୋଟେ ଦିନ ସ୍ଥିର ହେଲା କି ରଥଯାତ୍ରା ଦିନ ଇଏ ରଥଯାତ୍ରା ଦେଖିବା ପାଇଁ ଆସିବ, ମାନେ ଘରେ ସେଦିନ ସୁଯୋଗ କି ବାହାରକୁ ଘଣ୍ଟେ 2 ଘଣ୍ଟା ପାଇଁ ଆସିପାରିବ, ଯେହେତୁ ତାଙ୍କ ସେପଟେ 4:00 ଷ୍ଟାର୍ଟ ହେଉଥିଲା, ମାନେ ସଞ୍ଜବେଳୁ ଷ୍ଟାର୍ଟ ହେଉଥିଲା ଜୋରଜାର, ତ ସେ ଆସିପାରିବ। ତ ସେଇ ଟାଇମ୍ରେ ମୁଁ ବି ଖୁସି, ମୁଁ ବି ମୋ ସାଙ୍ଗ ଘରିଆଙ୍କୁ ବାଇକ୍ରେ ନେଇକି ବାଲେଶ୍ୱରରେ 3 ଜଣ ଆମେ ଯାଉଥିଲୁ, ମୁଁ ଖୁସିରେ ଏତେ ଏକ୍ସାଇଟେଡ଼୍ ହେଉଥିଲି, ମାନେ ଆମେ ଯେଉଁଠି ହାପିଙ୍କ ଘରଠୁ ଆଙ୍କ ଘରଟା ଥିଲା 2-2.5 ଘଣ୍ଟା ଡଙ୍ଗା ପାର ହେଇକି ଆମକୁ ଯିବାକୁ ପଡ଼ୁଥିଲା। ତ ବହୁତ ସ୍ପିଡ଼ରେ ମୁଁ ଗାଡ଼ି ଚଲାଉଥିଲି, ତ କ'ଣ ହେଇଥିଲା ନା, ଯେହେତୁ ରୋଡ଼ ସରୁ ରୋଡ଼ ଥିଲା, ତ ତା ସହିତ ଗୋଟେ ଅଟୋ ଯାଇଥିଲା ଅଧିକ ଖୁସିରେ, ତ ବାଲି ସାଇଡ଼୍ରେ ପଡ଼ିଥିଲା, ତ ମୁଁ ଭାବିଲି ବାଲିରେ ପଳେଇ, ତ ସେଇଠି ଚକା ସ୍ଲିପ୍ କରିଥିଲା, ସେଇଠି ଆକ୍ସିଡ଼େଣ୍ଟ ହେଇଥିଲା, ସେଇଠି ପଡ଼ିଥିଲି ଅଟୋ ଅଟକିକି, ଅଟୋରେ ଯେଉଁମାନେ ଲୋକ ଥିଲେ ଉଠାଇଥିଲେ। ତାପରେ ବି ମୁଁ ଝାଡ଼ି ଝାଡ଼ି ହେଇକି ଯାହା ବି ଛିଣ୍ଡିଥିଲା ମାଡ଼ ହେଇଥିଲା, ପୁଣି ଚାଲିଲି ସେଇଦିନ ଫାଷ୍ଟ ଦେଖା ହେଇଥିଲା ତାଙ୍କର, ମାନେ ଗୋଟିଏ ଲକ୍ଷ୍ୟ ଥିଲା କି ମୋତେ କେମିତି ଦେଖା। ହଁ, ତାପରେ ରୋଡ଼ରେ ଯେତେବେଳେ ପହଞ୍ଚିଲି, ଦେଖାଟା ଆମର ରୋଡ଼ରେ ହେଇଥିଲା, ରୋଡ଼ରେ ଏତେ ଲୋକ ଥିଲେ, ଏତେ ସମସ୍ତେ ଥିଲେ। ତାପରେ ବି ସିଏ ଯେତେବେଳେ ସ୍କୁଟି ନେଇକି ଆସିଲା, ସ୍କୁଟି ରଖିକି ମାନେ ଫାଷ୍ଟ ସେ ମାନେ ଜୁଆର ହେଲା, ଯେଉଁଟାକି ମୋତେ ବହୁତ ହି ଭଲ ଲାଗିଲା, ଯେଉଁଟାକି ମାନେ ମୋ ଦିଲ୍ ପୁରା ଜିତି ନେଲା, ଏତେ ଲୋକଙ୍କ ସାମ୍ନାରେ ଫାଷ୍ଟ କିଏ ହ୍ୟାଣ୍ଡଚେକ୍ କରେ କି ହକ୍ କରେ ହେଲେ ସେ ଜୁଆର ହେଇଥିଲା। ତ ତାପରେ ଯେହେତୁ ଟାଇମ୍ ବହୁତ କମ୍ ଥିଲା ଅଧଘଣ୍ଟେ ପାଇଁ, ତ ସେଇ ଆଗରେ ଗୋଟେ ବିଚ୍ ଥିଲା, ତ ସେଇଠିକି ବାସ୍ ଗଲୁ, ମାନେ ଟିକେ ବୁଲାବୁଲି କଲୁ, ଆଉ 5-10 ମିନିଟ୍ ବୁଲାବୁଲି କଲୁ, ବାସ୍ ଗୋଟେ ରିଲ୍ସ କରିଥିଲୁ, ଫଟୋ କ୍ଲିକ୍ କଲୁ, ତାପରେ ପଳେଇ ଆସିଲୁ ସରିଲା। ତାପରେ ମୁଁ ଏଠି, ସିଏ ପଳେଇଲା ତାଙ୍କ ଘରକୁ, ତାପରେ ଆଉ ଏତେ କଥାବାର୍ତ୍ତା ହେଇପାରୁନଥିଲା, ଏମିତି ବହୁତ କିଛି ସିଚୁଏସନ୍ ହେଲା। ତାପରେ ତୁମ ଘର କଥାକୁ
ମାନେ ଘରେ ତୁମକୁ ଯୋଉ ମାନେ ଏତେ ଷ୍ଟ୍ରିକ୍ଟ ଷ୍ଟ୍ରିକ୍ଟ ନୁହଁ, ଏଇଟା ସବୁ ଘରେ ସମସ୍ତଙ୍କ ଝିଅ ପାଇଁ ଏଇଟା ଥାଏ କି ମୋ ଝିଅ କେମିତି ଭଲରେ ରହିବ, ଘରେ ଦେଖିକି କେଉଁଠି ଗୋଟେ ଭଲ। ଆଗରୁ ତ ତୁମକୁ କିଏ ପ୍ରପୋଜ୍ କରିଥିଲେ କଲେଜ? ହଁ ସେମିତି କରିଛନ୍ତି। ତାହେଲେ ଆଜି ଯାଏଁ କାହାର ବି ଆକ୍ସେପ୍ଟ କରିନଥିଲେ? ମାନେ ଏମିତି କ'ଣ ହେଲା ଯେ ଆକ୍ସେପ୍ଟ କରିନେଲ ମୋର? ନାଇଁ ତମ ଭିତରେ ତ କ'ଣ ଦେଖିଛି ତମ କ'ଣ ସେଇଟା ଜାଣି ନା, ତମକୁ ଜାଣିଛି ନା ତମକୁ ଚିହ୍ନିଛି, ତମେ ତମ ଘର କେଉଁଠି ଜାଣିଥିଲି ନା ତମେ କ'ଣ କର ଜାଣିଛି। ଆଉ ଗୋଟେ କଥା, ସେ ଆକ୍ସେପ୍ଟ କଲା ବଟ୍ ମାନେ ସେମିତି ନୁହଁ ଯେ ସେ ଆମ ମୁଁ କ'ଣ କରୁଛି, କ'ଣ ପଢ଼ୁଛି, ମୋ ପାଖରେ କେତେ ଟଙ୍କା ରୋଜଗାର କରୁଛି, ସେ କିଛି ନ ଜାଣିକି ସେ ଆକ୍ସେପ୍ଟ କରିଥିଲା। ତାପରେ ବି କହିଥିଲା ମାନେ ମୋ ପାଖରେ ପଇସା, ମୁଁ ହୁଏତ ଯେତେ ଘର ବଡ଼ ଘର ହେଇଥାଏ ପରେ ଯାହା ବି ହେଇଥାଉ, ତମ ପାଖରେ ଯେତେ ବି କିଛି ଥାଉ କି ନଥାଉ, ଯଦି ବି ତମ ପାଖରେ ରୋଜଗାର ନଥିବ ମୁଁ ରୋଜଗାର କରିକି ବି ଦେଇପାରିବି, ଏମିତି ବି କହିଥିଲା, ଯେଉଁଟାକି ସବୁ ଝିଅଙ୍କ ପାଖରେ ସମ୍ଭବ ନୁହଁ ବା ସବୁ ଝିଅ କରିପାରିବେନି। ଆଉ ତା ସହିତ ବହୁତ ଲୟାଲ ଥିଲା, ଯାହାଦ୍ୱାରା ଆଜି ସକ୍ସେସ ହେଲା ଆମ ଲଭ୍ ଷ୍ଟୋରି। ଆଉ ଆପଣମାନେ ତ ଏତିକି ବାଟ ଜାଣିଲେ କି ଆମର ମିଟ୍ ମିଟ୍ ପର୍ଯ୍ୟନ୍ତ, ଆଉ ଆଗକୁ ବହୁତ କିଛି ହେଇଛି ହେଲା କି, ଆଗକୁ ବହୁତ କିଛି ହେଇଛି, ଏଇଟା ଖୁସିର ଇଏଟା ଜାଣିଲେ ହେଲା କି। ଆଉ ଦୁଃଖ, ଆଗକୁ ବହୁତ କିଛି ଦୁଃଖ କରିକି ଯେଉଁ ଆମ ଜୀବନକୁ ମ୍ୟାରେଜ୍ ହେଲା, ବହୁତ କିଛି ଦୁଃଖ ହେଇଛି, ବହୁତ କିଛି ଘଟଣା ଘଟିଛି ଯାହାଫଳରେ ଆମେ ଏତେ ଜଲ୍ଦି ମ୍ୟାରେଜ୍ ହେଲା, ତ ବହୁତ କିଛି ଯେଉଁଗୁଡ଼ା ହେଇଛି ଆମେ ସେଇଟାକୁ ସେୟାର୍ କରିବୁ। ଆଉ କ'ଣ କହିବୁ? ନାଇଁ ଆଜିର ଭିଡ଼ିଓ ପାଇଁ ଏତିକି ରହିବ, ତ ନେକ୍ସଟ ଭିଡ଼ିଓ ପାର୍ଟ ଟୁ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କମେଣ୍ଟ ସେୟାର କରିବେ, ଆଉ କମେଣ୍ଟରେ ନିଶ୍ଚିତ ଆମକୁ କ୍ୱେଶ୍ଚନ୍ କରିକି ଜଣେଇବେ କି ପାର୍ଟ ଟୁ ଦେଖିବ କି ନାହିଁ। ଆଉ ପାର୍ଟ ଟୁ ବହୁତ ହି ଭଲ, କାହିଁକି ନା ପାର୍ଟ ଟୁରେ ଆମର ସେଇଟା ଷ୍ଟ୍ରଗଲ ବା କଷ୍ଟ ଆମେ ମାନେ ଦୁଇ ଜଣ ବହୁତ କିଛି ଘଟିଛି ସେଇ ସେଇ ଟପିକରେ ପାର୍ଟ ଟୁ ଟା ହବ, ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ, ଆଉ କ'ଣ ଆପଣମାନଙ୍କ ମନରେ ଡାଉଟ୍ ଅଛି ସେଇଟା ନିଶ୍ଚିତ ଜାଣିବେ। ପାର୍ଟ ଟୁ ବହୁତ ଜଲ୍ଦି ଆଣିବୁ, ଠିକ୍ ଅଛି। ଆଉ ଆପଣମାନେ ଯେହେତୁ ଏତେ ସାରା ରେସ୍ପନ୍ସ କଲେ, ଏତେ ସାରା ଭଲ ପାଇବା ଦେଉଛନ୍ତି ୟୁଟ୍ୟୁବରେ, ତ ଆମେ ଜଲ୍ଦି ଜଲ୍ଦି ପାର୍ଟ ୱାନ୍ ସେମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ, ଆଉ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ପାର୍ଟ ଟୁରେ କ'ଣ ନା ମାନେ ଆମେ ଦୁଇ ଜଣ ମ୍ୟାରେଜ୍ କଲୁ, ମ୍ୟାରେଜ୍ କରିବା ପଛରେ ଯେଉଁ ଷ୍ଟୋରିଟା ରହିଗଲା କାହିଁକି ଏତେ ଜଲ୍ଦି ମ୍ୟାରେଜ୍ କଲୁ, କାହିଁକିନା ମୋର ଇଚ୍ଛା ଥିଲା 5-6 ବର୍ଷ ପରେ ମ୍ୟାରେଜ୍ କରିବାର, ତାର ବି ଇଚ୍ଛା ଥିଲା, ବଟ୍ ଏମିତି କ'ଣ ହେଲା ମାନେ ଯେଉଁଟାକି ଏତେ ଜଲ୍ଦି ମ୍ୟାରେଜ୍ କରିବାକୁ ପଡ଼ିଲା, ଯେଉଁଟାକି ବହୁତ କଷ୍ଟ ବହୁତ ଦୁଃଖ ମାନେ ବହୁତ ଇଏରେ ମ୍ୟାରେଜ୍ କଲୁ, ତ ସବୁକିଛି ଆମେ ସେୟାର କରିବୁ। ଆଉ ପାର୍ଟ ୱାନ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଥ୍ୟାଙ୍କ ୟୁ।